ଜଗତସିଂହପୁର ଜିଲ୍ଲା ଏରସମ ଥାନା ଅନ୍ତର୍ଗତ କିଆଡିଙ୍ଗ ବ୍ରାହ୍ମଣ ସାହି ଗ୍ରାମରେ ଏକ ବନ୍ଦ କୋଠାକରୁ ଘର ଭିତରୁ ନରକଙ୍କାଳ ଉଦ୍ଧାର ହୋଇଛି। ବ୍ରାହ୍ମଣ ସାହି ଗ୍ରାମର ସରୋଜ ମିଶ୍ରଙ୍କ ଘରୁ ନରକଙ୍କାଳ ପଡ଼ିଥିବା ଜଣାପଡ଼ିଛି। ଏରସମ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଥିବା ବେଳେ ମୃତଦେହଟି ପଡ଼ୋଶୀ ବାଇଳୋ ଗ୍ରାମର ଶଙ୍କର ସ୍ୱାଇଁଙ୍କର ବୋଲି ଅନୁମାନ କରାଯାଉଛି। ଘର ମାଲିକ କଟକରେ ରହୁଥିବା ବେଳେ ଘରଟି ପରିତ୍ୟକ୍ତ ଅବସ୍ଥାରେ ବନ୍ଦ ପଡ଼ିଥିଲା। ଘରୁ ମାଲିକ ସରୋଜ ଗତକାଲି ଗାଁକୁ ଆସି ଘର ଖୋଲିବା ପରେ ନରକଙ୍କାଳ ପଡ଼ିଥିବା ଏବଂ ଦୁର୍ଗନ୍ଧ ବାହାରୁଥିବା ଏରସମା ପୁଲିସକୁ ଖବର ଦେଇଥିଲେ, ଯାହାକୁ ନେଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ମାନସ କାନୁନଙ୍କ। ମାନସ, ଯେଉଁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଅର୍ଥାତ୍ ଆମେ କହିପାରିବା କି ଯେ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସମୟରେ ଗୋଟିଏ ନରକଙ୍କାଳ ଉଦ୍ଧାର ହୋଇଛି ଏବଂ ଇଏ ହେଉଛି ବନ୍ଦ କୋଠା ଘରୁ। ପ୍ରକୃତରେ ଯେଉଁ ଅନୁମାନ କରାଯାଉଥିଲା ପୂର୍ବରୁ ଯେ ଇଏ ହେଉଛି ପଡ଼ୋଶୀ ବାଇଳ ଗ୍ରାମର ଶଙ୍କର ସ୍ୱାଇଁଙ୍କର ବୋଲି, ଏବଂ ବର୍ତ୍ତମାନ ସୁଦ୍ଧା ତାହା ସଠିକ୍ ସୂଚନା ମିଳିପାରିଛି କି ସେହି ମୃତଦେହଟି କାହାର ବୋଲି? ଦେଖନ୍ତୁ ମାଧୁରୀ, କିଛି ଯୋଉ ସନ୍ଦେହ କରାଯାଉଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲେ। ଗତକାଲି ଏରସମା ଥାନା ଯୋଉ ନୂଆଡି ପଞ୍ଚାୟତ ରହିଛି, ନୂଆଡି ପଞ୍ଚାୟତର କିଆଡିଙ୍ଗିରି ଗ୍ରାମର ଯୋଉ ବ୍ରାହ୍ମଣ ସାହି ରହିଛି, ବ୍ରାହ୍ମଣ ସାହିରେ ସରୋଜ ମିଶ୍ରଙ୍କ ଘର, ସେ ରୁହନ୍ତି କଟକରେ। ଦୀର୍ଘ 6-7 ମାସର ଘରକୁ ଆସିଲେ, ତାଙ୍କର ଯୋଉ ଘର ଗୁଡିକ ରହିଛି ପରିତ୍ୟକ୍ତ ଅବସ୍ଥାରେ ରହିଛି। ସେଠି ଗତ କିଛି ଦିନ ପରେ ଯେତେବେଳେ ସେ କାଲି ଘରକୁ ଫେରିଥିଲେ, ଘର କବାଟ ଗୋଟିଏ ବନ୍ଦ ରହିଥିଲା ଏବଂ ସେ କବାଟ ଖୋଲିଲା ପରେ ଗୋଟେ ନରକଙ୍କାଳ ଦେଖିକି ସେ ହତବାକ ହୋଇଛି। ସନ୍ଧ୍ୟାରେ ଯେତେବେଳେ ଘରକୁ ଫେରିଥିଲେ ଗୋଟେ ନରକଙ୍କାଳ ଦେଖିବାକୁ ପାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଏରସମା ଥାନାକୁ ଖବର ଦେଇଥିଲେ। ଏରସମା ଥାନା କର୍ତ୍ତୃପକ୍ଷ କାଲି ବିଳମ୍ବିତ ରାତିରେ ଆସି କଙ୍କାଳକୁ ଜବତ କରିଛନ୍ତି ଏବଂ ଯାହା ଦେଖାଯାଇଥିଲା, ସେ ଯୋଉ ଶବକୁ ଦେଖାଯାଇଥିଲା କେବଳ କଙ୍କାଳ ପଡିଛି ଏବଂ ସେ ଯୋଉ ଶରୀରରୁ ମାଂସ ଗୁଡିକ ଝରି ଯାଇଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସେ ଶବ ଯୋଉ ନରକଙ୍କାଳ ପାଖରେ ଗୋଟେ ଗଞ୍ଜେଇ ଚିଲମ ପଡିଛି, ଯାହାକୁ ନେଇକି ଏହା ହତ୍ୟା କରାଯାଇ ପାରିଥାଏ କି ତାର ମାନସିକ ବିକୃତି ଯୋଗୁ ଲୋକଟି ତା ଭିତରେ ରହିଛି, ତାହାକୁ ନେଇକି ସନ୍ଦେହ ପ୍ରକାଶ ପାଇଛି। ଯାହା ସୂଚନା ମିଳୁଥିଲା ସ୍ଥାନୀୟ ସେଇ ପଞ୍ଚାୟତର ଯୋଉ ଦାୟୀ ପଞ୍ଚାୟତର ଯୋଉ ରହିଛି ଗ୍ରାମ ରହିଛି ଏବଂ ଶଙ୍କର ସ୍ୱାଇଁ ବୋଲି ଜଣେ ବ୍ୟକ୍ତି, ତାଙ୍କର ମାନସିକ ବିକୃତି ରହିଥିଲା ବାଇଲ ଗ୍ରାମର। ସେ କିଛି ଦିନ ତଳୁ ଘରୁ ନିଖୋଜ ଥିଲେ, ପ୍ରାୟ 3 ମାସ ତଳୁ, ଏବଂ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏରସମା ଥାନାରେ ଗୋଟିଏ ଏଫଆଇଆର କରାଯାଇଥିଲା କିନ୍ତୁ ସେ ଆଜି ପର୍ଯ୍ୟନ୍ତ ମିଳିପାରିନଥିଲେ। ଆଶା କରାଯାଉଛି ସେଇ ଲୋକ ମଧ୍ୟ ସେଇ ସଂକଷ୍ଟ ହେବ ବୋଲି ଆଶା କରାଯାଉଛି। ସେ ଦେହର ଗୋଟେ ନାଲି ସାର୍ଟ ପିନ୍ଧିଥିବା ବେଳେ ପାଖରେ ଗଞ୍ଜେଇ ଚିଲମ ପଡିଛି, ଯାହାକୁ ନେଇକି ପୋଲିସ ସନ୍ଦେହ ଭିତରେ ପଡୁଛି ଏବଂ ତାଙ୍କର ବୟସ ପାଖାପାଖି 60-65 ବୟସ ହେବ ବୋଲି ଜଣାଯାଇଛି। କିନ୍ତୁ ପୋଲିସ ସେ ଶବଟିକୁ ଜବତ କରି ରଖିଛି ଏବଂ ଯୋଉ ପରିବାର ଲୋକ ଯୋଉ ଦାବି କରୁଛନ୍ତି ତାକୁ ସେଇଟା ଆମର ଶବ ବୋଲି, କିନ୍ତୁ ତାକୁ ପୋଲିସ ମଧ୍ୟ ଏହାକୁ ତାକୁ ହସ୍ତାନ୍ତର କରିନି। ଏଇ ଯୋଉ ଶବଟିକୁ ଯୋଉ ନରକଙ୍କାଳଟିକୁ ପଠାଯିବ, କଟକ FMTକୁ ପଠାଯିବ ଏବଂ ତାର DNA ଟେଷ୍ଟ କରାଯିବ। DNA ଟେଷ୍ଟ କଲା ପରେ ପରିବାରକୁ ହସ୍ତାନ୍ତର କରାଯିବ କିମ୍ବା ତାପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ପୋଲିସ କହିଛି। ମାଧୁରୀ ଆଜ୍ଞା, ନିହାତି ଭାବରେ DNA ଟେଷ୍ଟ ପରେ ହିଁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ କିଆଡିଙ୍ଗ ବ୍ରାହ୍ମଣୀ ସାହିରେ ବନ୍ଦ ଘରୁ ବର୍ତ୍ତମାନ ସମୟରେ ଗୋଟିଏ ନରକଙ୍କାଳ ଉଦ୍ଧାର ହୋଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି।